ଭଉଣୀର ବାପା ହେବା କେତେ କଷ୍ଟ? ବାପା, ଭାଇ ଭଉଣୀ ତ ମୋର ବହୁତ ଛୋଟ ଥିଲେ। ବାପା ଥିବା ସମୟରେ ସବୁବେଳେ ଗାଡ଼ି ଆଗରେ ମୁଁ ଥାଏ। ବାପାଙ୍କର ସବୁ କ୍ଷେତ୍ରରେ ଘରୁ ବାହାରିବାଠୁ ପହଞ୍ଚିବା ପର୍ଯ୍ୟନ୍ତ ସବୁଥିରେ ସେ ସ୍ନେହର ନଖି ଡାକ ବୋଲି ପଦେ ବାପାଙ୍କ ପାଖରେ ଥାଏ। ବଡ଼ ପୁଅ ବୋଲି ବାପା ସବୁବେଳେ ତାଙ୍କ ସାଙ୍ଗସାଥୀଙ୍କ ପାଖରେ ଆଲୋଚନା କରନ୍ତି ଯେ ମୋର ଝିଅ ନୁହେଁ, ମୋର ବଡ଼ ପୁଅ। ଭାତ ତାଳି ପାଖରୁ ଆରମ୍ଭ କରି ସାଙ୍ଗସାଥି ପର୍ଯ୍ୟନ୍ତ ସବୁଥିରେ ଯେ ସେଇ ପଦେ ଗୋଟେ ୱାର୍ଡ଼। ମୁଁ ଜାଣିନଥିଲି ଯେ ବାପାଙ୍କର ଗୋଟେ ବଡ଼ ପୁଅ ହୋଇ ତାଙ୍କ ପରିବାରକୁ ମୁଁ ମୋ କାନ୍ଧରେ ଲଦି ସାରା ଦିନ ବାଟ ଚାଲିବି ବୋଲି। ମ୍ୟାଡ଼ାମ୍, ଯାହା ବି ହଉ, ବାପାଙ୍କର ସେ କଥାକୁ ତ ମୁଁ ମାନି ଆସିଛି, ମୋର କର୍ତ୍ତବ୍ୟ ଲିଭେଇ ଆସୁଛି। ମୁଁ ଜାଣିନି ମ୍ୟାଡ଼ାମ୍, ଏ କରୋନା ମହାମାରୀ ବିପଦ ସମୟରେ ଯେ ମୋ ପରିବାରକୁ ଏ କଳା ଛାୟା କେବେ ବି ନ ଆସୁ, ମୋ ଭାଇ ଭଉଣୀ ବଞ୍ଚିଥିବା ଭିତରେ ମୁଁ ଚାଲିଯାଏ। ମୁଁ ମୋର କର୍ତ୍ତବ୍ୟ ଲିଭେଇ ଆସୁଛି, ଯେତିକି ପାରିବି ଆଜି ପର୍ଯ୍ୟନ୍ତ କରି ଆସୁଛି। ଭାଇ ଗାଉଁଲି, ଗୋଟେ ଗାଉଁଲି ପରିବାରରୁ ଆମେମାନେ ବଢ଼ିଛୁ। ବାପା ସେତେବେଳେ ବାପା କେବଳ ଆମକୁ ଶିକ୍ଷା ଦେଉଥିଲେ ଯେ ପାଠ ପଢ଼ି ଗୋଟେ ମଣିଷ ହବ। ଛୋଟ ଛୁଆମାନେ ଯେ ପାଠ ପଢ଼ି ସମସ୍ତେ ଯେ ଡକ୍ଟର ଇଞ୍ଜିନିୟର ହେବେ ତାହା ତ କିଛି ମାନେ ନାହିଁ। ଭାଇ ଭଉଣୀ ମୋର ଛୋଟ ଥିଲେ, ମୁଁ ବି ସେତେବେଳେ ମାଟ୍ରିକ ପରୀକ୍ଷା ଦେଇନଥିଲି, ବାପା ଚାଲିଯାଇଥିଲେ। ଫ୍ୟାମିଲି ବହୁତ ବଡ଼, ହେଲେ ଆପଣ ତ ଜାଣିଥିବେ ବାପା ଗଲା ପରେ ସମସ୍ତେ ଆମ ପାଖରେ ଥାଇ ବି ଆମକୁ ଲାଗେ କେହି ଆମ ପାଖରେ ନାହାନ୍ତି। ଏମିତି ବହୁତ କିଛି ସିଚୁଏସନ୍ ଆସିବା ପରେ ମୁଁ ମାଙ୍କୁ ଛାଡ଼ି ଗାଁ ଛାଡ଼ି ବାହାରକୁ ଆସିଲି। ତା ଭିତରେ ମୋର ସବୁବେଳେ ବାପାଙ୍କର ଗୋଟେ ମୋ ଭିତରେ ଥାଏ କି ସବୁବେଳେ ସୋସିଆଲ ୱାର୍କ କରିବା, ଲୋକଙ୍କୁ ହେଲ୍ପ କରିବା, ରକ୍ତଦାନ ଶିବିର ଅନୁଷ୍ଠିତ କରିବା, ଲୋକଙ୍କୁ ରକ୍ତ ଦେବା, କିଏ ରକ୍ତ ଅଭାବରୁ ଖା ଜୀବନ ଚାଲିଯାଉଛି ସେମାନଙ୍କୁ ହେଲ୍ପ କରିବା, ଅନାଥାଶ୍ରମରେ ଖାଇବା ଦେବା, ବ୍ଲାଇଣ୍ଡ ସ୍କୁଲରେ ସେମାନଙ୍କୁ ରୋଷେଇ କରି ଖାଇବା ଦେବା, ଏମିତି ଅନ୍ୟାନ୍ୟ ପ୍ରୋଗ୍ରାମ୍।